ନମସ୍କାର ମୋର ପ୍ରିୟ ସାଥୀଗଣ। ମୁଁ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଭକ୍ତବନ୍ଧୁ ପଟେଲ। ଆଜି ଆପଣମାନଙ୍କୁ ଏକ ବିଶେଷ ବାର୍ତ୍ତା ଦେବା ପାଇଁ ଉପସ୍ଥିତ ଅଛି। ମୋର ପ୍ରିୟ ଭାରତୀୟବାସୀ, ସ୍ପେଶାଲ କରିକି ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। Life insurance corporation of India ଆମର ମହିଳାମାନଙ୍କ ପାଇଁ ମାସିକ 7000 ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା କରିଛି। ମିନିମମ୍ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ମ୍ୟାକ୍ସିମମ୍ 70 ବର୍ଷ ପର୍ଯ୍ୟନ୍ତ ହେଇଥିବ। ଏହି ଏଜ୍ ଗ୍ରୁପରେ ଆପଣମାନେ ମାସିକ 7000 ଟଙ୍କା, ବାର୍ଷିକ 84,000 ପାଇବେ। ସେକେଣ୍ଡ ବର୍ଷ ମାସିକ 6000, ବର୍ଷକୁ 72,000 ପାଇବେ। ତୃତୀୟ ନମ୍ବର ବର୍ଷ ମାସିକ 5000, ବାର୍ଷିକ 60,000 ପାଇବେ। ଏହି 3 ବର୍ଷରୁ ମିଶିଲେ ଆପଣଙ୍କୁ 2,16,000 ଟଙ୍କା ଏକ୍ସଟ୍ରା ଷ୍ଟାଇପେଣ୍ଡ ମିଳୁଛି। ମୋର ପ୍ରିୟ ମା, ମାଉସୀ ଏବଂ ସ୍ପେଶାଲ କରିକି ମୋର ସ୍ନେହ ସହିତ ଭଉଣୀମାନେ, ଆସନ୍ତୁ ଆମେ ଏହି life insurance corporation of India ବୀମା ସଖୀ ଯେଉଁ ପଦବୀର ତାର ଫାଇଦା ନିଅନ୍ତୁ। ଏହା ଅତି କମରେ ଆପଣଙ୍କୁ ମେଟ୍ରିକ୍ ପାସ୍ କରିଥିବା କଥା। ଆଉ ଆପଣ ମେଟ୍ରିକ୍ ପାସ୍ କରିଥିଲେ ଆପଣ ଚୟନ ହେବେ। IC 38 life ଏକ ଏକ୍ଜାମ୍ ଦେବାକୁ ପଡ଼ିବ। ତାହା ଆମେ ଆପଣଙ୍କୁ ପୁରାପୁରି ସପୋର୍ଟ କରିବୁ ଆଉ ଆଗାମୀ ଦିନରେ ଆପଣମାନେ ସ୍ୱାବଲମ୍ବୀ ହେବେ। Thank you. ଆସନ୍ତୁ, ମୋ ସହିତ ଯୋଡ଼ନ୍ତୁ। ମୁଁ ଆଗାମୀର ଦିନର କେମିତି ଏହି ଲାଇନରେ ସକ୍ସେସ୍ ହେବେ, ମୁଁ ଆପଣମାନଙ୍କୁ ବତେଇବି। ନମସ୍ତେ। ତଳେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ମୋଷ୍ଟ welcome ଦ୍ୱିତୀୟ ସୋପାନରେ। ବୀମା ସଖୀ ବିଷୟରେ ଆମେ ଗଲା ଅଧ୍ୟାୟରେ କଥା ହେଇଥିଲା। ଆଜି ଏକ ଭିନ୍ନ ରୂପରେ ପୁଣି ଥରେ ଆପଣମାନଙ୍କୁ ଏକ ଅଳ୍ପ ସମୟ ଭିତରେ କିଛି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ମୋର ପ୍ରିୟ ବୀମା ସଖୀ ଭାଇ ଭଉଣୀ, ସଦାବେଳେ ଧ୍ୟାନ ଦିଅନ୍ତୁ। ଏଜେନ୍ସି ତିନି ପ୍ରକାର। ଗୋଟିଏ ନର୍ମାଲ ଏଜେନ୍ସି, ଗୋଟିଏ ରୁରାଲ କ୍ୟାରିୟର ଏଜେନ୍ସି, ଯେଉଁଟା ପୁଅ ଝିଅ ଦୁଇଟା ହେଇପାରିବେ, ଆଉ ଗୋଟେ ହେଉଛି ବୀମା ସଖୀ, ଯେଉଁଟା ତାର ପାର୍ଟ ହେଉଛି। ଆମେ ଏଜେନ୍ସି ବୋଲେ କ'ଣ, ଏହା ପହଲା ବୁଝୁ। ଏଜେନ୍ସି ମତଲବ ବହୁତ ବଡ଼ ଦାୟିତ୍ୱ କାମ କରିବାର କାମ ଅଟେ। ଆମେ ଛୋଟବେଳରୁ ସମସ୍ତେ ଏକ ଏଜେନ୍ସି ରୋଲ୍ ଆଦା କରୁ। ଯେମିତିକି ଗୋଟେ ପରିବାର କେତେବେଳେ ଷ୍ଟାର୍ଟ ହୁଏ? ଯେତେବେଳେ ଆମେ ମ୍ୟାରେଜ୍ ହଉ। ଆଉ ମ୍ୟାରେଜ୍ ହେଇସାରିଲା ପରେ ଆମେ ସଙ୍ଗେ ସଙ୍ଗେ ଏକ ପରିବାର ଷ୍ଟାର୍ଟ ହୁଏ। ଆଉ ସେହି ପରିବାରରେ ପୁଅ ଝିଅ ଜନ୍ମ ହୁଅନ୍ତି। ଆଉ ସେମାନଙ୍କୁ ବଡ଼ କରିବା ପାଇଁ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ତାହାର କେୟାର ନେଇଥାଉ। ସେଟା ବି ଆମ ପାଇଁ ଏକ ଭିଜନ। ଆଉ ସେଇ ଭିଜନକୁ ଆମେ ଫୁଲଫିଲ୍ କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥାଉ। କାହାର? ନିଜ ପୁଅର ଭବିଷ୍ୟତ ପାଇଁ, ନିଜ ଝିଅର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତ ପାଇଁ ଏବଂ ଅନ୍ୟ ଲୋକଙ୍କର ଭବିଷ୍ୟତ ପାଇଁ। ତ ଏହି ସ୍ୱପ୍ନକୁ ଆମେ ଭିଜନ ବୋଲି କହିପାରିବା। ବନ୍ଧୁଗଣ, ଭିଜନ କାହାକୁ କହିବା? ଭିଜନ ପ୍ରତ୍ୟେକ ପରିବାର ଥାଏ ଆଉ ନିଜ ପ୍ରତ୍ୟେକ ମଣିଷ ପାଖରେ ଭିଜନ ଥାଏ। ବନ୍ଧୁଗଣ, ଖାଲି କଥା ରହିଲା, ଯେ ବି କର୍ମ ଜଗତରେ ଥାଏ ତାହାର ଭିଜନ ଥାଏ। ଯେମିତିକି ଗୋଟିଏ କର୍ମଚାରୀ, ତାର ଭିଜନ ହେଲା ସେ ସକାଳୁ ଯିବ ଆଉ କିଛି ସମୟ ତ ସେ କାମ କରିବ। ଯେମିତିକି 10 ବଜେରୁ ଜଣେ ଗଲା ଆଉ 4-5 ବଜେ ତକ ସେ କାମ କରିବ। 8 ଘଣ୍ଟା, 12 ଘଣ୍ଟା ସେ ଡ୍ୟୁଟି କରିବ, ତାକୁ କିଛି ସାଲେରୀ ମିଳିବ। ସେ ଯେତେ ବି ସେହି ସମୟରେ ଯେତେ ବି ଅଧିକା କାମ କଲେ ତାକୁ କେବଳ ସାଲେରୀ ମିଳିବ, କମିଶନ ମିଳିବନି। ବାକି ବୀମା ସଖୀରେ ଏକ ବେହତରିନ ସୁବିଧା ଦେଇଛି। ଆପଣ ସେହି ବ୍ୟକ୍ତି ପରି ଯଦି ଆପଣ 8 ଘଣ୍ଟା କାମ କଲେ ଆଉ ଲୋକଙ୍କୁ ଯାଇକିରି ବୀମା ବିଷୟରେ ବାର୍ତ୍ତାଳାପ କଲେ ଆଉ ବୀମା ବିଷୟର ଲାଭ ତାକୁ ବତେଇଲେ, ମୁଁ ସୁନିଶ୍ଚିତ କହୁଛି, ମାସିକ ଆପଣଙ୍କର 50,000ରୁ ଅଧିକା ଇନକମ୍ ହେବ। ବାକି ଆମେ ସେହିପରି କରୁଛୁ କି? ଲୋକଙ୍କୁ ଯାଇକିରି ଆମେ ବୀମା ବିଷୟରେ ତାଙ୍କୁ ବାର୍ତ୍ତାଳାପ କରୁଛୁ କି? ପ୍ରତ୍ୟେକ ଦିନ ଆମେ ଅତି କମରେ ପାଞ୍ଚ ଲୋକଙ୍କୁ ମିଳୁଛୁ କି? ଆଉ ପାଞ୍ଚ ଲୋକକୁ ଯଦି ବି ଆମେ ଦେଖାଉଛୁ, ସେଟା କ'ଣ ଦେଖାଉଛୁ? ଆପଣଙ୍କ ପାଖରେ କିଛି କିଟ୍ ଅଛି କି? ମୁଁ ଆପଣଙ୍କୁ ତୃତୀୟ ସୋପାନରେ ସେହି ଲାଇଫ୍ ଇନ୍ସୁରାନ୍ସ ପଲିସିର ବେନିଫିଟ୍ ବିଷୟରେ ବତେଇବି। କେଉଁ ପଲିସି କାହା ପାଇଁ ଉପଯୋଗ, ତାହା ମୁଁ ବତେଇବି। ମୋର ପ୍ରିୟ ବୀମା ସଖୀ ସାଥୀ, ଆପଣମାନେ ଜାଣିଥାନ୍ତୁ, ଆପଣଙ୍କର ଆୟ ଏବଂ କଷ୍ଟମରର ଲାଭ ଦୁହିଁ ଦୁହିଁଟା ପରିପୂରକ। ଆସନ୍ତୁ, ଆମେ ସବେ ମିଳିମିଶି ପୁଣି ତୃତୀୟ ସୋପାନକୁ ଅପେକ୍ଷା କରିବା ଆଉ ତୃତୀୟ ସୋପାନରେ ଆମେ କଷ୍ଟମର ଲାଭ ଥିବା ପ୍ଲାନ୍ ଗୁଡ଼ିକ ବିଷୟରେ ଆମେ ବାର୍ତ୍ତାଳାପ କରିବା। ଆଜି ପାଇଁ ଏତିକି।